ଏହି ଅଭିଯୋଗରେ ଗିରଫ ଆକାଶ ପାଠକଙ୍କୁ ଜେରା। ଝାରପଡ଼ା ଜେଲ୍ରେ ଜେରା କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନି ଜଣିଆ ଟିମ୍। ଦେବଗଡ଼ ରିଆମାଲରେ ବାଘ ଚାଲ ଜବତ, ବିକ୍ରି ପାଇଁ ମୁଲଚାଲ ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ, କୁଣ୍ଢେଇଗୋଳା ଅଞ୍ଚଳର ଦୁଇ ଜଣ ଗିରଫ। ଦିନକରେ ରାଜ୍ୟରେ 271 ନୂତନ କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ମଧ୍ୟରେ 60 ଶିଶୁ ଓ କିଶୋର। ଖୋର୍ଦ୍ଧା ଓ ଭଦ୍ରକରୁ ଜଣେ ଲେଖାଏଁ ମୃତ। ସେପଟେ ଦେଶରେ 24 ଘଣ୍ଟା ଭିତରେ 13,091 ଆକ୍ରାନ୍ତ। ଆସନ୍ତା 24 କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ମହାକୁମ୍ଭ, ଭାଗ ନେବେ 16 ଦଳ। ଭୁବନେଶ୍ୱରରେ ପହଞ୍ଚି ଭାରତୀୟ ଦଳର ଅଭ୍ୟାସ ଆରମ୍ଭ, ବାୟୁ ବବଲ ପ୍ରକ୍ରିୟାରେ ହେବ ହକି ବିଶ୍ୱକପ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିହାରୀମାନଙ୍କର ପ୍ରମୁଖ ପର୍ବ ଛଟ୍ ପୂଜା ପାଳିତ, ଅସ୍ତଗାମୀ ଓ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ବ୍ରତାଧାରୀ ମହିଳା। ପରିବାର ବିଘ୍ନନାଶ ଓ ସୁଖ ସମୃଦ୍ଧି ବୃଦ୍ଧି ପାଳନ ହୁଏ ଛଟ୍ ପୂଜା।